ଜୟ ମା ବିରଜା ମା। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମା ଦେବୀ ବିରଜାଙ୍କର ବେଶ ଦର୍ଶନ କରିପାରିବେ। ଯାଜପୁରରେ ଅଧିଷ୍ଠାତ୍ରୀ ମା ଦେବୀ ବିରଜା ମା। ମାଙ୍କର ଆରାଧନା କରି ମାଙ୍କୁ ଭକ୍ତିର ସହିତ ପ୍ରଣାମ ଜଣାଇ ମନର ଦୁଃଖ ମନର କଷ୍ଟ ସବୁକିଛି ଜଣାନ୍ତୁ। ଦେଖିବେ ମା ଆପଣଙ୍କର ଦୁଃଖ ନିଶ୍ଚିନ୍ତ ଦୂର କରିବେ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମାଙ୍କର ବେଶ ଦର୍ଶନ କରିପାରିବେ। ମାଙ୍କର ବେଶ ଦର୍ଶନ କରି ହୃଦୟରୁ ପ୍ରଣାମ ଜଣାନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ସବୁ ଦୁଃଖ ମା ଦୂର କରିଦେବେ। ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ମା ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ଯାହା କିଛି ଭୁଲ କରିଥିବି କ୍ଷମା କରିଦେବେ। ଆପଣଙ୍କର କୃପା ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ସଂସାରବାସୀଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ବିରଜା।